ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ରିକୁଳା ସତସଙ୍ଗ ବିହାର ପରିସରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଶୁଭ ଆବିର୍ଭାବ ଦିବସ ଉତ୍ସାହ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସତସଙ୍ଗ ବିହାର ପରିସରରେ ବ୍ରାହ୍ମ ମୁହୂର୍ତ୍ତରେ ବେଦ, ମାଙ୍ଗଳିକ ଓ ନହରତ, ଉଷା କୀର୍ତ୍ତନ ସମବେତ, ଉଷା ବିନତି, ମାତୃ ସମ୍ମିଳନୀ, ସତସଙ୍ଗ, ନାମଯଜ୍ଞ ଓ ଗ୍ରନ୍ଥ ପାଠ ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇ ଭଜନ କୀର୍ତ୍ତନ କରିଥିଲେ। ଏହି ସତସଙ୍ଗକୁ ରିତିକ ନଟବର ନାଥ ପରିଚାଳନା କରିଥିଲେ। ବିଭୂତି ମଲ୍ଲିକ, ଶ୍ରୀକାନ୍ତ ବିଶ୍ୱାଳ, ବ୍ରହ୍ମାନନ୍ଦ ବେହେରା ପ୍ରମୁଖ ଠାକୁରଙ୍କର ପ୍ରାର୍ଥନା, ସତ୍ୟାନୁସରଣ, ନାରୀ ନୀତି, ଭଜନ କୀର୍ତ୍ତନ ସହ ଠାକୁରଙ୍କ ଜୀବନୀ ଲୀଳା ଉପରେ ଆଲୋଚନା କରିଥିଲେ। କାମାକ୍ଷା ଅଞ୍ଚଳର ଶତାଧିକ ଗୁରୁଭାଇ ଓ ମାମାନେ ତଥା ସାଧୁ ସଜନ ମଣ୍ଡଳୀ ଯୋଗ ଦେଇଥିଲେ ଓ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।